ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଭଗବାନ ଗଣେଶଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଯେଉଁ କବିତାଟି ମୁଁ ପାଠ କରିବା ପାଇଁ ଯାଉଛି, ସେ କବିତାଟିର ଶୀର୍ଷକ ହେଉଛି କୃପା ସାଗର। ଭଗବାନଙ୍କ କୃପା କେମିତି ଆମ ଉପରେ ଅଜାଡ଼ି ହୋଇପଡ଼ିଛି, ସେ ବିଷୟରେ ସେ କବିତାଟି ଏମିତି: ତୁମ୍ଭରି କୃପାରୁ ବରଷା ଋତୁରେ ବରଷା ତ ଝରି ପଡ଼େ, ସୂର୍ଯ୍ୟର କିରଣ ଚାରିଆଡ଼େ ପଡ଼ି ଅନ୍ଧାରକୁ ଦୂର କରେ। ଝରଣା ତ ଦିଏ ମିଠା ମିଠା ଜଳ କେତେ ସୁଶୀତଳ ସତେ, ଗଙ୍ଗା ନାଶ କରେ ସଭିଙ୍କର ପାପ ହୋଇଥାନ୍ତୁ ପାପୀ ଯେତେ। କେତେ ଗଛଲତା, କେତେ ଜୀବଜନ୍ତୁ, କେତେ କେତେ ମିଠା ଫଳ, ହେ ସୃଷ୍ଟିକର୍ତ୍ତା ସୃଷ୍ଟିରେ ରଖିଛ ମାଟି, ଅଗ୍ନି, ବାୟୁ, ଜଳ। ମଣିଷ ମସ୍ତିଷ୍କେ ବୁଦ୍ଧି ଦେଇଅଛ, ଦେଇଅଛ ଦିବ୍ୟ ଜ୍ଞାନ, କାମ, କ୍ରୋଧ, ଲୋଭ, ମୋହ ଦେଇଅଛ, ଦେଇଅଛ ମାୟାମାନ। ମୋହମାୟା ସବୁ ଦୂର କରିବାକୁ ଦେଇଅଛ ଗୀତା ଜ୍ଞାନ, ତୁମ କୃପା ପାଇ ମଣିଷ ସମାଜ ହୋଇଯାଉ କୀର୍ତ୍ତିମାନ। ତୋ କରୁଣା ବିନା କିଛି ହେବ ନାହିଁ ଏ ମର୍ତ୍ତ୍ୟ ମଣ୍ଡଳେ ପ୍ରଭୁ, କିନ୍ତୁ ଏ ମଣିଷ ଭାବୁଛି ନିଜକୁ ଯେପରି ସେ ଅଟେ ସବୁ। ତୁମ କୃପା ଆଜି ଲୋଡ଼ୁଅଛି ବିଶ୍ୱ ବିଶ୍ୱ, ଆହେ ମୋ କୃପା ସାଗର, କୃପା ବାରି ତୁମ ଦିଅ ହେ ଅଜାଡ଼ି, ଏତିକି ଗୁହାରି ମୋର। ସେଇ ଭଗବାନଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ। ଯଦି ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିଲା, ନିଶ୍ଚିତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମର ଏକାନ୍ତ କାମ୍ୟ। ନମସ୍କାର।